ମୁଗ ଶୁଣିଲି ଏ ରାମଚନ୍ଦ୍ର ରଜା ହଉଛନ୍ତି, ଏତେ ଭୋଜି ଭାତ ହଉଥିବ, ଲୁଗାପଟା ମିଳିବ, ଭୋଜି ଭାତ ଟିକେ ଖାଇବି ଆଉ, ମୁଁ ଯାଇକି ମୋ ରାମଙ୍କୁ ଟିକେ ଦେଖିକି ଆସିବି ଆଉ। ମତେ ହେଲି ଘେରା ବାରିକିଆ କହିଲା ରାମଚନ୍ଦ୍ର ଯାଉଛି ଭୋଜି ଭାତ ହଉଥିବ, ଯା ଖାଇକି ଆସିବୁ ବୋଲି। ମୁଁ ପରି ଉଠିକି ଦୌଡ଼ିକି ଯାଇଥିଲି ରାତିଆ। ରାଧେ ଗୋବିନ୍ଦ ହେ ପାରି କର, ହଉ ରେ ନାତିଆ, ମୁଁ ତାହେଲେ ଯାଉଛି ଟିକେ ରାଧ ବାତି ଆଡ଼େ ଟିକେ ବୁଲିକି ଆସେ। ମୋ ମା ସୀତା ତ କୁଆଡ଼େ ଯାଇନଥିଲେ, ମୁଁ ଯାଉଛି ରେ ନାତିଆ।